हाय ସାଙ୍ଗମାନେ ଜୟ ଜଗନ୍ନାଥ ମଙ୍ଗା ଗାନାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ତାପରେ ସାଙ୍ଗମାନେ ଆମେ ତ ଏଠି ଆସୁଛୁ ଜୟପୁର ଆସୁଛୁ କାମ କରିବା ପାଇଁ ରୋଷେଇ କାମ ଆମେ କରୁ। ଆମର କାମ ହଉଛି ଆମେ ଏଇ ଗାଁରେ ଯେମିତି ବାହାଘର ହଉଛି ହେଲା କି ସେଇ ବାହାଘରରେ ଯେମିତି ରୋଷେଇ କରାଯାଏ ଖାଇବା ଖାଇବା ସବୁ ଆମେ ନେଇକି ବନଉ। ଆମେ ବହୁତ ପ୍ରକାର ଆଇଟମ ଚାଇନିଜ ଆଇଟମ ବହୁତ କିଛି ଆଇଟମ ଇଣ୍ଡିଆନ ଖାଇବା ହଉ ନର୍ଥ ଇଣ୍ଡିଆନ ହଉ ସାଉଥ ଇଣ୍ଡିଆନ ସବୁ କିଛି ଖାଇବା ହଉ ଆମେ ଆଉ ଆମ ଆସୁଛନ୍ତି ଆମ ସାଙ୍ଗରେ ଆସୁଛନ୍ତି ଅଲରେଡି ଏଠି ଅଲରେଡି ଅଛନ୍ତି 10 ଜଣ ଷ୍ଟାଫ ଆହୁରି ଆହୁରି ଆସିବେ। ପ୍ରାୟତଃ ଏଇ ରାଜସ୍ଥାନ ଜୟପୁରରେ ବହୁତ କିଛି ଓଡିଆ ଅଛନ୍ତି। କମ ସେ କମ 2000 3000 ମାନେ ଓଡିଆ ଅଛନ୍ତି। ମାନେ ଟିକେ ଛୋଟ ଏରିଆରେ ଛୋଟ ଏଠି ଜାଲିପିରା ବୋଲି ଗୋଟେ ଏରିଆ ଅଛି ସେଇ ଏରିଆରେ ଛୋଟ ଏରିଆରେ ବହୁତ ଲୋକ ଅଛନ୍ତି ଓଡିଆ ଭାଇ। ପ୍ରାୟତଃ ଏଠି ଯେତେ ସବୁ ଠିକାଦାର ସବୁ ବାଲିଆପାଳ ଠିକାଦାର ହେଲା କି ବାଲିଆପାଳ ଠିକାଦାର ଏଠି ଆସିକି ତାଙ୍କର କାମ ବହୁତ ଭଲ କରୁଛନ୍ତି। ତାଙ୍କ ସହିତ ଆମେ ବି ଆସିଛୁ କାମ କରିବା ପାଇଁ। ସେ ଆମ ଠିକାଦାର ଅଛନ୍ତି ଶ୍ରୀକାନ୍ତ ଭାଇ ଯିଏ ବାଲିଆପାଳ ତାଙ୍କ ଘର। ପ୍ରାୟତଃ ବାଲିଆପାଳ ସବୁ ଅଛନ୍ତି। ଫାଷ୍ଟ ଟାଇମ ଆମେ ସାହାଡାରୁ ଅଲଗା କହିଲେ ସାହାଡାରୁ ଆମେ ଆସିଛୁ ଏଠି 10 ରୁ 15 ଜଣ ଆମେ ପ୍ରତ୍ୟେକ ବର୍ଷ ଆସୁ କାମ କରିବା ପାଇଁ। ଭଲ ପଇସା ବି ଆମକୁ ମିଳେ କାମ ବି ଆମେ କରୁ ଖୁସି ଆସିଲେ ଯେ ମାନେ ଏଠାକାର ମୂଲ୍ୟବାନ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ସାଙ୍ଗମାନେ ଏଠିକାର ଜିନିଷ ସବୁ ସୁବିଧା ବହୁତ ଶସ୍ତା ଜିନିଷ। ଯୋଉ କମଳା ଆପଣ କିଣିବେ 1200 1500 ଦେଇକି ସେ କମଳା ଏଠି 600 ଟଙ୍କାରେ ମିଳିଯାଏ। ଯୋଉ ଜ୍ୟାକେଟ ଟା ଆପଣ କିଣିବେ ସେଠି ଗାଁରେ କିଣିବେ 1000 1200 1500 ସେ ଜ୍ୟାକେଟ ଏଠି 600 ଟଙ୍କା ପଡେ 600 500 300 150 ଏଇଭଳିଆ ମିଳୁଛି। ମୁଁ ଆପଣଙ୍କୁ ନିଶ୍ଚିତ ସେ ଚାଇନା ମାର୍କେଟ ଆପଣଙ୍କୁ ଦେଖିବି ଏଠି ଚାଇନା ମାର୍କେଟ ଅଛି। ଚାଇନା ମାର୍କେଟ ଟା ନାମ ହଉଛି ଚାନ୍ଦପୁର ଆଖପାଖରେ। ଆଉ ଆଜି ବ୍ଲଗ କରିବାର ମାନେ ମୋର ଯୋଉ 10 ଜଣ ଆଇଛନ୍ତି ସବୁବେଳେ ଖାଉଛନ୍ତି ଶୋଉଛନ୍ତି କିଛି କାମ ନାହିଁ କାମ କରିବା ନାହିଁ ମାନେ କୁଡିଆ ହେଇଛନ୍ତି କଣ କହିବି ତାକୁ କିଛି ଜାଣିପାରୁନି। ଆପଣଙ୍କୁ ଏଠି ରଖିବା ନା ପଠେଇଦବା ଓଡିଶା ଆପଣ ମାନେ କହିବେ ଚାଲନ୍ତୁ ଦେଖିବା ସବୁବେଳେ ଖାଲି ମଟନ ଚିକେନ ମଦ ଫଦ ସବୁବେଳେ ବୁଡି ରହିଲେ ହଁ ରହ ବୁଝିଲେ କି। ତ ଆଜି କଣ କରିବା ଚାଲନ୍ତୁ କଣ କରୁଛନ୍ତି ସବୁ ଦେଖନ୍ତୁ। ମାନେ ଏବେ ଟାଇମ ହେଲାନି ଶୋଇବା ଟାଇମ ଯଦି ବାଜି ଡ୍ୟୁଟି ଯାଇନାହାନ୍ତି ଶୋଇବେ ନା ସବୁ ମଜା ହସି କରୁଛନ୍ତି ପୁଣି ରାତି ଯାଏ ଏମିତି ହେ ହେ କରିକି ରାତି 10ଟା ବେଳେ ଆମର ଭାତଟା ବସିବ। ପ୍ରାୟ ରାତି 12ଟା 1ଟା ବେଳେ ଆମେ ଭାତ ଖାଇକି ଶୁ ପୁଣି ସକାଳୁ 6ଟା 7ଟା ବେଳେ ଉଠିକି ଡ୍ୟୁଟି ଯାଉ। ଏଇଟା ଗୋଟେ ବହୁତ ଖୁସି ଆନନ୍ଦ ଲାଗେ। ସବୁ ପିଲା ଆମ ଗାଁ ପିଲା ଅଛନ୍ତି ଗୋଟେ ପାଖରେ ରହୁ ବହୁତ ଖୁସି ଆନନ୍ଦ ଲାଗେ। ଚାଲନ୍ତୁ ଦେଖିବା ସେମାନେ କଣ କରୁଛନ୍ତି। এটা হচ্ছে আমার রুম সেটা ଗୋଟେ ରୁମ୍ ଏଟା ଗୋଟେ ରୁମ୍ ଏଟା ଗୋଟେ ରୁମ୍। ଏଟା ହଉଛି ରୋଷେଇ ଫୋଷେଇ ହୁଏ ଏ ଦେଖୁଛନ୍ତି ତ ସାଙ୍ଗମାନେ ଦେଖିପାରୁଛନ୍ତି ଏମାନେ କେମିତି ଶୋଇଛନ୍ତି ସବୁ ଶୋଇଛନ୍ତି। ଜଣେ ଫିଲ୍ମ ଦେଖୁଛନ୍ତି ଇଏ ସବୁ ଖାଇକି କିଛି ନାହିଁ ଇଏ ଖାଲି ଆଉ ଜଣେ ତ ପୁରା ଅଭିନୟ ଯେମିତି ଶୋଇଛି ଲୋକଟା ପୁରା ଶୋଇଛି ପୁରା ହଟକେଟ ଅଭିନୟ ଫୁଲ ଇଏ ସବୁ ହୁଏ। ଆଉ ଇଏ ସବୁ ଫିଲ୍ମ ଅଛି ଆକୁ ତ ଜାଣିଥିବ ରାଜା ଭାଇ ଇଏ ଆମର ବହୁତ ଫେମସ ୟୁଟ୍ୟୁବର ବର୍ତ୍ତମାନ। ଆଉ ଇଏ ଆମର ଆଶିଷ ଭାଇ ସିଏ ବି ବହୁତ ଫେମସ ୟୁଟ୍ୟୁବର। ଆଉ ମୋ ଭଞ୍ଜାଟା ଶୋଇଛି। ଆଉ ଆମର ଏଠି ରୋଷେଇ ହୁଏ ହେଲା କି ସେଠି ଆମର ଗ୍ୟାସ ଟାଙ୍କି 2ଟା ରଖା ହେଇଛି ଏମାର୍ଜେନ୍ସି ପାଇଁ ଯଦି ଗୋଟିଏ ସରିଯିବ ଆଉ ଗୋଟେ ରହିଥିବ ଆମର ଆମେ ଶିଳ ଦେଖ ଆମର ଶିଳ ଅଛି ପିକ୍ଚର ଦେଖୁଛେ ଆମେ ହଁ ଏ ପିକ୍ଚର ଗୋଟେ ନୂଆ ପିକ୍ଚର ଦେଖୁଛନ୍ତି ଦା ରାଜା ସାହେବ ପିକ୍ଚର ଏବେ ବି ଆସିଛି ଆପଣ ଦେଖନ୍ତୁ କ୍ରିଷ୍ଟାଲ ଲାବ୍ସ ର ଅଲରେଡି ଆପଣଙ୍କ ଯାହା ବି କ୍ରିଷ୍ଟାଲ ଲାବ୍ସ ଥିବ ନିଶ୍ଚିତ ଆପଣ ଦେଖନ୍ତୁ। ଆମର ଶିଳ ବି ଅଛି ଏଠି। ଆମର ଏଇଟା ହଉଛି ଭାତ ଇଏ କରାଯାଏ ଆମର ଭାତ ହେଇ ସାରିଲା ପରେ ଢାଳି ଯାଏ। ଆଉ ଗ୍ୟାସ ତ 2ଟା ରଖା ହେଇଛି ଅଲରେଡି କାହିଁକି ଏମାର୍ଜେନ୍ସି କେତେବେଳେ ସରି ସୁରା ଯିବ। ଆଉ ଏଠି ଆମର ମସଲାକୁ ଆମେ ଏଇ ସିଷ୍ଟମରେ ସବୁ ରଖୁ ଅଦା ରସୁଣ ମସଲା ଡବା କରିଦଉଛୁ ମସଲା ଡବା ଦେଖିପାରୁଛନ୍ତି କେମିତି ବହୁତ ସୁନ୍ଦର ହେଇଛି। ଆଉ ଆମେ ସକ୍ସ ରଖିଛୁ ଦେଖନ୍ତୁ ସୋୟା ସକ୍ସ ରେଡ ଚିଲି ଗ୍ରୀନ ଚିଲି ଆଉ ଭିନିଗର କଲର ଡବା ବି ଆମେ ରଖିଛୁ ଆଣିକି କଲର ଡବା ରଖିବା ଦ୍ଵାରା ଆମେ ସବୁ କଣ କରନ୍ତି ନା ପାଲ୍ଟିରେ ଆମେ ଯଦି ଯାଉ ଟିକେ ତେଲ ଫେଲ ଏଇଭଳିଆ ନେଇଆଇଲୁ ତା ରୁମରେ ଆମେ ଖାଇବା ବନେଇକି ଖାଉ ଚିକେନ ଆସେ ଚିକେନ ପକୋଡା ବନା ହୁଏ। ଆଉ ଗୋଟେ ଉପରେ ରଖା ହେଇଛି ଆମର ଇଏ ଏଠି ସବୁ ରହିଛି। ଏଟା ଆକ୍ଚୁଆଲି ଆମର ରୋଷେଇ ପାଇଁ ରଖା ହେଇଛି ମାନେ ସେନା ଶୋଇଛନ୍ତି ରୋଷେଇ ପାଇଁ ଅଛି ନହେଲେ ଆମର ଆଉ 2ଟା ରୁମ ଅଛି ଦେଖନ୍ତୁ। ଆଉ କିଛି ଶୋଇଛନ୍ତି ଦେଖିବ ଚାଲନ୍ତୁ। ଏ ରୁମ ଟା ବି ଆମର ଆମର ଆଉ କିଛି ପିଲା ହେଲେ ଏ ରୁମ ଟା ଆମର ନିଆଯିବ ହେଲା କି ରଖା ହେଇଛି ରୁମ ଟା ଦେଖନ୍ତୁ।
আমার বর্তমান ଆଉ ଗୋଟେ ରୁମ୍ ଅଛି ଏଠି ଦେଖିପାରୁଛ ସାଙ୍ଗମାନେ ଯେହେତୁ ରାତି ଖଟିକି ଆଇଛନ୍ତି ସମସ୍ତେ ହେଲା କି କିଛି କାମ ଧନ୍ଦା ନାହିଁ ଖାଇଲେ ଶୋଇଲେ ଯେ ଗୋଟେ କପଡ଼ା ଢଙ୍ଗସେ ରଖିବା ଆପଣ ତ ଜାଣିଥିବେ ବ୍ୟାଚଲର ରହିଲେ କ'ଣ ହୁଏ ସବୁ ଆଉ ପୁରା କପଡ଼ା ଗୋଟେ ଢଙ୍ଗସେ ରଖିବା ସେତିକି ନାହିଁ ଯିବ ଇଏ ହେଉଛି ଜାଣିଥିବେ ଇଏ ହେଉଛି ଗୋଟେ ସବଜି ମାଷ୍ଟର ଭଲ ମାଷ୍ଟର ଏଠି ଆଉ ଜଣେ ଶୋଇଛନ୍ତି ସେଟା ଦେଖୁନାହାନ୍ତି ମୁଁ ଏଠି ଆଉ ଜଣେ ଶୋଇଛନ୍ତି ଇଏ ସବୁ ନାଜ କରୁଛନ୍ତି ଆଉ କେନେ କୁହନ୍ତି କାମ କରତେ ଯାଉନାହାନ୍ତି ନା ଫ୍ରିରେ ବସୁଛନ୍ତି ଖାଉଛନ୍ତି ଏ ନାଜ କରିବେନି କିସ କରିବେ ହାय এটা তো ମାଡ଼ୁଆଟା ଆଜ୍ଞା ଦେଖିପାରୁଛନ୍ତି ସାଙ୍ଗମାନେ ପୁରା ମାଡ଼ୁଆ ଇଏ ହେଉଛି ବେଷ୍ଟ ଭଲ ଆମ ଜୟପୁର ଯେ ରୋଷେଇ ଇଏର ଡିପାର୍ଟମେଣ୍ଟର ଇଏ ହେଉଛି ସିନିୟର ମାନେ ସିନିୟର ହେଲ୍ପର କଟର ସବୁ କିଛି ସେ ଭଲ କଟିଂ କରେ ଭଲ କାମ କରେ ବହୁତ ଭଲ ୟାର ପରଫର୍ମାନ୍ସ ପୁରା କ୍ୱାଲିଟି ଦରମା ବି ବହୁତ ଭଲ ପାଏ ଆଉ ଜଣେ ଏଠି ଶୋଇଛି ତା ମୁହଁ ଦେଖୁନି ଇଏ ବି ଗୋଟେ ଭଲ ସିଏ ବି ଶୋଇଛନ୍ତି ଆଉ ପାଲଟିକି ଗଲେ ଆମେ ଯେଉଁଠି କାମ କରତେ ଯାଉ ନିଶ୍ଚିତ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବୁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ କମେଣ୍ଟ ଆଉ ସେୟାର ଲାଇକ୍ ଫଲୋ ନିଶ୍ଚିତ କରିବେ ଆଉ ମୋ କହିବାର କଥା ଯେ ଏମାନଙ୍କୁ କ'ଣ କରାଯିବ ମାନେ କାମ କରୁନାହାନ୍ତି କ'ଣ ଓଡ଼ିଶା ପଠେଇଦେବା ହଁ କି ନା ନିଶ୍ଚିତ ଆପଣ ଜଣେଇବେ କମେଣ୍ଟ ମାଧ୍ୟମରେ ରହୁଛି ରାଧେ ରାଧେ ଜୟ ଜଗନ୍ନାଥ